ଜୟ ଜଗନ୍ନାଥ। ସମୟ ବଦଳିବା ସହ ଯୁଗଟା ସତରେ ବିଜ୍ଞାନ ବଳରେ ଆଧୁନିକ ହୋଇଯାଇଛି। ଆଉ ତା ଶଗଡ଼ ପୁନେଇ ପରବ ଓ ବାହୁପୁଆଣିରେ ଖୋଜା ପଡ଼ୁନି। ଗାଁର ଧୂଳି ରାସ୍ତାକୁ ମୋଟର ଚାଳିତ ବସ୍ ଗାଡ଼ି ଆସୁଛି। ଲୋକେ ମଧ୍ୟ ଧୀରେ ଧୀରେ ବସ୍ ମୁହାଁ ହେବାକୁ ଲାଗିଲେଣି। ଏପଟେ ମାଗୁଣି ତାର ଶଗଡ଼କୁ ନେଇ ପୂର୍ବ ଭଳି ଯାତ୍ରୀଙ୍କୁ ଅପେକ୍ଷା କରି ପ୍ରତିଦିନ ନିରାଶ ହୋଇ ଫେରୁଛି। ଏପଟେ ସ୍ତ୍ରୀ ଦୁରାରୋଗରେ ପଡ଼ି ଔଷଧ ଅଭାବରୁ ମାଗୁଣିକୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଏତେ ବଡ଼ ଦୁନିଆରେ ମାଗୁଣିର ନିଜର କହିଲେ ତାର ଦୁଇ ବଳଦ କାଶିଆ ଓ କପିଳା। ପରିସ୍ଥିତିରେ ପଡ଼ି ମାଗୁଣି ମଧ୍ୟ ତାର ଦୁଇ ବଳଦକୁ ଗାଁ ଜମିଦାରଙ୍କ ପାଖରେ ବିକ୍ରି କରିଦେଇଛି। ଏତେ ବଡ଼ ଦୁନିଆରେ ବର୍ତ୍ତମାନ ମାଗୁଣି ସମ୍ପୂର୍ଣ୍ଣ ଏକା। ନିଜର ପୁରୁଣା ଦିନକୁ ମନେ ପକାଇ କେବେ ହସେ ତ ପୁଣି କେବେ କାନ୍ଦେ। ବେଳେବେଳେ ଖାଇବାକୁ ମଧ୍ୟ ପେଟକୁ ଦାନାଟିଏ ତାର ମିଳେନି। ଧୀରେ ଧୀରେ ମାଗୁଣି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା। ଶେଷରେ ଦିନେ ତା ନୁଆଣିଆ ଚାଳ ଘରେ ସେ ଦୁନିଆ ଛାଡ଼ି ଚାଲିଗଲା। ସତରେ ମୋଟର ଚାଳିତ ବସ୍ ଗାଡ଼ି ତା ଶଗଡ଼ ବ୍ୟବସାୟକୁ ଛଡ଼ାଇ ନେଇ ତାକୁ ନିଃସ୍ୱ କରିଦେଲା। ଏ କାହାଣୀ କେବଳ ମାଗୁଣିର ନୁହେଁ, ଶଗଡ଼କୁ ବ୍ୟବସାୟ ଓ ବେଉସା କରି ବଞ୍ଚୁଥିବା ପ୍ରତ୍ୟେକ ଲୋକଙ୍କର। ଜୟ ଜଗନ୍ନାଥ।